ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ। ଏଇ ଦେଖିପାରୁଛନ୍ତି ଆପଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ଦୃଶ୍ୟ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ନନ୍ଦିଘୋଷ ରଥରେ ବିରାଜମାନ କରିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପହଣ୍ଡି ବିଜେ ସାରି ବର୍ତ୍ତମାନ ଜଗତର ନାଥ ଜଗନ୍ନାଥ ସେ ନନ୍ଦିଘୋଷ ରଥରେ ବିରାଜମାନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ହେଉଛି ଆମର ଦିଗିପୋଷି ଗ୍ରାମ ପଞ୍ଚାୟତର ଗାଉଁଲି ବା ଆପଣ କହିପାରିବେ, ଇଏ ହେଉଛନ୍ତି ଆମର ଗ୍ରାମାଞ୍ଚଳ ରଥଯାତ୍ରା ବା ଘୋଷଯାତ୍ରା ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଦେଖିପାରୁଛନ୍ତି ସେବାୟତମାନେ କିଭଳି ଭାବରେ ସେମାନଙ୍କର ସେବା କାର୍ଯ୍ୟ ସମାପନ କରୁଛନ୍ତି। ତା ସହିତ ଭକ୍ତମାନେ ମଧ୍ୟ ବହୁତ ଉତ୍ସାହର ସହିତ ବା ବହୁତ ଉତ୍କଣ୍ଠାର ସହିତ ସେମାନେ ଚାହିଁ ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କିଭଳି ଭାବରେ ରଥରେ ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ନିଜ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏକାକୀ ଭାବେ ଗୋଟେ ଏକାକୀ ଭାବରେ ଗୋଟାଏ ନନ୍ଦିଘୋଷ ରଥରେ ସେମାନେ ବିରାଜମାନ କରିଛନ୍ତି। ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଇଏ ହେଉଛି ଆମର ଗ୍ରାମାଞ୍ଚଳ ରଥଯାତ୍ରା। ଅନେକ ଦିନରୁ ଅନୁଷ୍ଠିତ ହୋଇ ଆସୁଛି। ସେବାୟତମାନେ ମଧ୍ୟ ବର୍ତ୍ତମାନ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି। ଏହା ସହିତ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଅନେକ ଦିନରୁ ଅପେକ୍ଷା କରିଛନ୍ତି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ, ଜଗନ୍ନାଥଙ୍କର ସେଇ ଗୋଟିଏ ଝଲକ ବା ଗୋଟିଏ ଦର୍ଶନ ସେମାନେ ଅପେକ୍ଷା କରିଛନ୍ତି, କେବେ ଆସିବ ରଥଯାତ୍ରା। ଆସି ପହଞ୍ଚି ଯାଇଛି ଦର୍ଶକ ବନ୍ଧୁ ରଥଯାତ୍ରା। ଆଜି ହେଉଛି ସେଇ ପବିତ୍ର ତିଥି ରଥଯାତ୍ରା। ଆପଣ ଦେଖିପାରୁଛନ୍ତି ଆମର ଏଇ ମୋବାଇଲ ସ୍କ୍ରିନ୍ରେ କିଭଳି ଭାବରେ ସେବାୟତମାନେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି ଏବଂ ତାଙ୍କର ବଡ଼ ଠାକୁର, ଯିଏ ହେଉଛନ୍ତି ଆମର ଜାତିର ବଡ଼ ଠାକୁର ବା ଆମର ଜଗତର ନାଥ ଜଗନ୍ନାଥ ଚକାଡୋଳାଙ୍କୁ ବର୍ତ୍ତମାନ ବନ୍ଦାପଣା କରିସାରିଲା ପରେ ଆମର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ନନ୍ଦିଘୋଷ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଆମର ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ରଥ, ଆମର ଗ୍ରାମାଞ୍ଚଳର ରଥ। ଇଏ ହେଉଛନ୍ତି ସେଇ ଠାକୁର ଯିଏ ଆମ ଜଗତର ନାଥ ଜଗନ୍ନାଥ। ତାଙ୍କର ଚରଣ ବୃନ୍ଦରେ ଆମେ ସମସ୍ତେ ସେ ତାଙ୍କର ଭାବ ବିହ୍ୱଳରେ ସମସ୍ତେ ଆମେ। ତାଙ୍କର ଲୀଳା ଅପୂର୍ବ ଲୀଳା, ତାଙ୍କର ଲୀଳା ଅକଥନୀୟ ଲୀଳା। ତାଙ୍କର ଲୀଳାରେ ଆମେ ବର୍ତ୍ତମାନ ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର, ଇଏ ହେଉଛି ସେଇ ବଡ଼ ଦାଣ୍ଡ, ଯେଉଁଠି ଆପଣ ଦେଖିପାରୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ରଥରେ ବିରାଜମାନ କରିଛନ୍ତି। ଇଏ ଭକ୍ତମାନଙ୍କର ମସ୍ତକରେ ଇଏ ପୂଜକ ସିନ୍ଦୁର ଟୀକା ପ୍ରଦାନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ଜନ ସମୁଦ୍ର ଭିତରେ ଜଗନ୍ନାଥ ତାଙ୍କର ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବେ। ଭକ୍ତମାନଙ୍କର ଆଶା, ଭକ୍ତମାନଙ୍କର ଯେଉଁ ଆଶା ଥିଲା ଅନେକ ଦିନରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ବର୍ତ୍ତମାନ ସେଇ ରଥ ଗଡ଼ି ଗଡ଼ି ଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆପଣ ଦେଖିପାରୁଥିବେ, ରଥ ଗଡ଼ି ଗଡ଼ି ଚାଲିଲାଣି ଏବଂ ଭକ୍ତମାନେ ତାଙ୍କର କାର୍ଯ୍ୟ ସମାପନ କରୁଛନ୍ତି ଏବଂ ଯେଉଁ ଦଉଡ଼ି ସେମାନେ ଟାଣୁଛନ୍ତି, ସେ ଦଉଡ଼ି ହେଉଛି ଜଗନ୍ନାଥଙ୍କର ମହିମାର ଅସୀମ, ଅମାପ, ଅସମ୍ପତ୍ତି, ଯେଉଁଟା କୁହାଯାଏ ଯେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ମହିମା ବହୁତ ବଡ଼। ଆପଣ କହିଲେ ବି କେବେ ଏହା ସମାପ୍ତି ହେବ ନାହିଁ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସେଇ ରଥରେ ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଏବଂ ଏପଟେ ଦେଖୁଛନ୍ତି ଆପଣ ଭକ୍ତମାନଙ୍କର ସମାଗମ ବା ଭକ୍ତମାନଙ୍କର ଜନସମୁଦ୍ର। ଏ ଭିତରେ ଚାଲିଛି ଜଗନ୍ନାଥଙ୍କର ରଥଯାତ୍ରା ପର୍ବ ବା ଜଗନ୍ନାଥଙ୍କର ସେ ନନ୍ଦିଘୋଷ ଯାତ୍ରା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ, ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ଏକ ଗୋଟିଏ ପର୍ବ। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର, କେତେ ସୌଭାଗ୍ୟ, କେତେ ଆମର କେତେ ବିଡ଼ମ୍ବରର ସହିତ ଆମେ ଏଇ ପର୍ବକୁ ଦେଖିପାରୁଛୁ। ଆଜି ହେଉଛି ରଥଯାତ୍ରା। ଆଜି ହେଉଛି ସେଇ ଜଗନ୍ନାଥଙ୍କର, ଆଜି ହେଉଛି ସେଇ ଯେଉଁ ବଳଭଦ୍ର ସୁଭଦ୍ରାଙ୍କର ଖୁସିର ଦିନ। ଭକ୍ତମାନେ ମଧ୍ୟ ତାଙ୍କୁ ଦେଖି ବହୁତ ଖୁସିରେ ଅଛନ୍ତି, ବହୁତ ମନ ଉତ୍ଫୁଲ୍ଲିତ ହେଇ ଉଠୁଛି। ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ସେଇ ଦୃଶ୍ୟ ଆପଣମାନଙ୍କୁ ଏଇ ମୋବାଇଲ ସ୍କ୍ରିନରେ ଦେଖିପାରୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ଗୋଟିଏ ରଥରେ ଆସୁଛନ୍ତି, ଗୁଣ୍ଡିଚା ଅଭିମୁଖେ ଯାତ୍ରା କରୁଛନ୍ତି। ଇଏ ହେଉଛି ତାଙ୍କର ଘୋଷ ଯାତ୍ରା। ଆପଣ ଦେଖିପାରୁଥିବେ ଦର୍ଶକମାନେ, କିଭଳି ଭାବରେ ରୁଣ୍ଡ ହେଇଛନ୍ତି। ଭଗବାନଙ୍କର ସେଇ ଗୋଟିଏ ଦିନ, ସେଇ ଗୋଟିଏ ଗୋଟିଏ ଦିନ, ବର୍ଷକରେ ଥରେ ରଥଯାତ୍ରା ଆସେ। ସେଇ ଗୋଟିଏ ଦିନରେ ଶ୍ରୀ ପ୍ରଭୁ ଜଗନ୍ନାଥ ସେ ତାଙ୍କର ମାଉସୀ ମାଆଙ୍କ ଘରକୁ ଯାଆନ୍ତି। ଆଉ ସେଇ ମାଉସୀ ମାଆଙ୍କ ଘରକୁ ଯିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଦର୍ଶକ ଉତ୍ସାହିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବା ଆମର ଜଗତର ନାଥ ଜଗନ୍ନାଥଙ୍କୁ କିଭଳି ଭାବରେ ପାଛୋଟି ନେଉଛନ୍ତି ଗୁଣ୍ଡିଚା ଅଭିମୁଖେ। ବା ଏଇ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ନିଜର ମୋବାଇଲ ସ୍କ୍ରିନ୍ ଦେଖିପାରୁଛନ୍ତି। କିଭଳି ଭାବରେ ସମସ୍ତେ ନିଜର ଇଚ୍ଛାରେ, ନିଜର ସେଇ ଆଶାରେ, ନିଜର ସେଇ ଭକ୍ତିରେ ଜଗନ୍ନାଥଙ୍କୁ ଟାଣି ଟାଣି ନେଉଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସୁଦ୍ଧା ଅନେକ ଦର୍ଶକ, ଅନେକ ଭକ୍ତ ବର୍ତ୍ତମାନ ଏହିସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆପଣମାନେ ମଧ୍ୟ ଜାଣୁଥିବେ, ଏଇ ସବୁ ଯାତ୍ରା କେବଳ ପୁରୀରେ ହୁଏ ସେ ନୁହେଁ, ପୁରୀରେ ନୁହେଁ। ଜଗନ୍ନାଥ ସମସ୍ତଙ୍କ ପାଖରେ ଅଛି, ସମସ୍ତଙ୍କର ହୃଦୟ ଅଛି, ସମସ୍ତଙ୍କର ମନରେ ଅଛି। ଜଗନ୍ନାଥ ସେ ଜଗତର ନାଥ। ଚକାଡୋଳା ସମସ୍ତଙ୍କୁ ଦେଖୁଛି। ଚକାଡୋଳା ସମସ୍ତଙ୍କ ପାଇଁ ଭକ୍ତି ଭାବନା ସମସ୍ତଙ୍କ ମନରେ ଅଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଯୁବପିଢ଼ିମାନେ, ଯେଉଁ ଯୁବପିଢ଼ି ତାଙ୍କର ଖୁସିରେ ଡିଜେର ତାଳେ ତାଳେ ସେମାନେ କେତେ ମସଗୁଲରେ ନାଚ ଗୀତର ଆୟୋଜନ କରୁଛନ୍ତି, କେତେ ମସଗୁଲରେ ନିଜର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ପଛରେ ଯାଉଛନ୍ତି ଜଗନ୍ନାଥ, ଆଗରେ ଅଛନ୍ତି। ଇଏ ହେଉଛନ୍ତି ସେଇ ଯୁବପିଢ଼ି, ଯେଉଁ ଯୁବପିଢ଼ି ଆଜିକାର ଡିଜେର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, କେତେ ଖୁସି, କେତେ ଉଲ୍ଲାସ, କେତେ ଆନନ୍ଦ। ଆଜି ଜଗନ୍ନାଥଙ୍କର ପର୍ବ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଚକାଡୋଳା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ଆଜି ରଥଯାତ୍ରା। ତାଙ୍କର ଘୋଷଯାତ୍ରାରେ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ, ଅନେକ ଆଶାୟୀ, ଅନେକ ଦର୍ଶକ ଏକତ୍ରିତ ହୋଇଛନ୍ତି ଏବଂ ଏଥିମଧ୍ୟରେ ସମାପନ ହେଉଛି ଜଗନ୍ନାଥଙ୍କର ରଥଟଣା କାର୍ଯ୍ୟକ୍ରମ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗ୍ରାମ ଦିଗପଶି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିବା ସେଇ ରଥଯାତ୍ରା। ଆପଣ ପ୍ରତିବର୍ଷ ଦେଖୁଥିବେ, ଏ ବର୍ଷ ମଧ୍ୟ ଆପଣ ଏଇ ମୋବାଇଲ ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କିଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ କେତେ ଯେ ଭଲ ପାଆନ୍ତି, ତାର ବର୍ଣ୍ଣନା କରିହେବ ନାହିଁ। ନିଜ ଚକ୍ଷୁରେ ନ ଦେଖିଲେ କେବେ ବିଶ୍ୱାସ କରିହେବ ନାହିଁ, କିଭଳି ଭାବରେ ଭକ୍ତମାନେ ଭଗବାନଙ୍କୁ ଭଲ ପାଉଛନ୍ତି ଏବଂ ଭଗବାନଙ୍କ ବିନା ଭକ୍ତମାନେ ବଞ୍ଚିବା ଇଏ ହେଉଛି ଅସମ୍ଭବର କଥା। ଆଉ ଭକ୍ତମାନଙ୍କ ବିନା ଭଗବାନ ମଧ୍ୟ ରହିବା ଅସମ୍ଭବର କଥା। ଆଜି ସେଇ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନା କରୁଛୁ। ଆପଣମାନେ ମଧ୍ୟ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ସେଇ ହେଉଛି ଏଇ ଦୃଶ୍ୟ, ଯେଉଁ ଦୃଶ୍ୟ କି ଗଡ଼ି ଗଡ଼ି ଚାଲୁଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଚାଲୁଛି। ସେଇ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଆମେ ଯାହା ସୂଚନା ପ୍ରଦାନ କରୁଥିଲୁ, ଆଉ ଏଥିପାଇଁ ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବା ଆପଣମାନେ ଏହି ଚ୍ୟାନେଲକୁ ବାରମ୍ବାର ଆପଣମାନେ ଦେଖୁଛନ୍ତି, ତେଣୁକରି ଆମେ ବାଧ୍ୟ ହେଲୁ ଏଭଳି ପ୍ରୋଗ୍ରାମ୍ ବା ଏଭଳି ଏକ ଜଗନ୍ନାଥଙ୍କର ରଥଯାତ୍ରାକୁ ଆମେ ଦେଖାଇବା ପାଇଁ। ଏ ହେଉଛି ସେଇ ଗୁଣ୍ଡିଚା ସ୍ଥାନ, ଯେଉଁଥିରେ ଆପଣମାନେ ଦେଖୁଥିବେ ଜନସମୁଦ୍ର ବା ଏଥିରେ ହାଟ ବଜାର ଅନେକ କିଛି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଜାଗା ଯେଉଁଠି ଜଗନ୍ନାଥ ଆସିକି ଏଇଠି ରହିବେ, ଏଇ ଗୁଣ୍ଡିଚା ମନ୍ଦିରରେ ବା ଏଇ ପାଖାପାଖିରେ ଯେତିକି ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁଠି ହାଟ ବଜାର ଦୋକାନ ସବୁ ବସିଛି ଏବଂ ଦର୍ଶକ ଶ୍ରଦ୍ଧାଳୁମାନେ ନିଜର ମନ ପସନ୍ଦର ଜିନିଷ କିଣି ଘରକୁ ଯାଇପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଜାଗା। ବର୍ତ୍ତମାନ କିନ୍ତୁ ଲାଇଟ୍ର ଅଭାବ, ଅନ୍ଧାର ହେଇଆସିଲାଣି। ଜଗନ୍ନାଥଙ୍କର ମହିମା କେତେ ଯେ ଅମାପ, କେତେ ଯେ କହିଲେ ନ ସରେ।